କିଏ କରାଉଛି ମନ୍ତ୍ରୀ ସମୀର ଦାସଙ୍କୁ ଅପଦସ୍ଥ? ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉପରେ କାହାର ଏତେ ରାଗ? ସ୍କୁଲ ଖୋଲିବା ନେଇ କାହିଁକି ବାରମ୍ବାର ଅପମାନିତ ହେଉଛନ୍ତି ମନ୍ତ୍ରୀ? କାହିଁକି କୋଟିଏ ପରିବାରର ଭାବାବେଗ ସହିତ ଖେଳ? ଏସ୍ଆର୍ସିଙ୍କର ସ୍କୁଲ ଖୋଲିବା ସମ୍ପର୍କରେ ଡିକ୍ଲାରେସନ ବାହାର ଆମ ନଜରକୁ ଆସିଛି। ନବମ ଦଶମ ଏକାଦଶ ପ୍ରଦର୍ଶ କରିବା ସମ୍ପର୍କରେ ଯେଉଁ ଏସ୍ଆର୍ସି ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରକୋପ ହେଉଛି। ପାଞ୍ଚଟା ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ରହୁଛନ୍ତି, ଯେଉଁଟାକି ବର୍ତ୍ତମାନ ତା ପରବର୍ତ୍ତୀ ଅବସ୍ଥାରେ ଡିସି ଲେବୁଲଙ୍କର ମିଟିଂ ହେବ। ଆମେ ପ୍ରଥମ ପର୍ଯ୍ୟାୟରେ ଯାହା କଥା ହେଇଛି ନବମ ଦଶମ ଏବଂ ଏକାଦଶ ଦ୍ୱାଦଶ, ତାକୁ କିପରି କରାହେବ ଏବଂ ସତ୍ୟ ମଧ୍ୟ ଆମେ ମଧ୍ୟ ସପୋଜ ସେ ଆଶା କରୁଛୁ ଯେ ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ, ଏବଂ ଆଗରୁ ଆମେ ତ ଯେଉଁଗୁଡ଼ିକ କହିଛୁ ଆମେ ମିନିମମ୍ 100 ଦିନ ନିଶ୍ଚିତ ଭାବରେ ଆମେ ରଖିବୁ। ସ୍କୁଲ ଖୋଲିବ କି ଖୋଲିବ ନାହିଁ, କେବେ ଖୋଲିବ, କେଉଁ କେଉଁ କ୍ଲାସ୍ ର ଖୋଲିବ, ରାଜ୍ୟରେ କୋଟିଏରୁ ଅଧିକ ପରିବାର ଏବେ ଏନେଇ ଅନିଶ୍ଚିତତା ଭିତରେ, ଆଉ ଏହା ଭିତରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଡେଡ୍ଲାଇନ୍ ଆଉ ସରକାରଙ୍କ ନାଁ। ମୁଖ୍ୟମନ୍ତ୍ରୀ କହିଲେ ସ୍କୁଲ କଲେଜ କେବେ ଖୋଲିବ ସେ ନିଷ୍ପତ୍ତି ସରକାର ନେବେ, ବିଭାଗ ନୁହେଁ, ଆଉ ତାକୁ ନେଇ ଏବେ ଅପଦସ୍ଥ ହୋଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କିଛି ଦିନ ତଳେ ମନ୍ତ୍ରୀ ସମୀର ଦାସ କହିଥିଲେ ଜାନୁଆରୀରୁ ସ୍କୁଲ ଖୋଲିବ। ସମୀରଙ୍କ ବୟାନକୁ ନେଇ କ୍ଷୁବ୍ଧ ହେଲେ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ବି ଘଟିଥିଲା ସମାନ ଘଟଣା। ଯଦିଓ ଏସ୍ଆର୍ସି ଆମକୁ ଡିସେମ୍ବର ପାଇଁ ଆମକୁ କ୍ଲିୟରାନ୍ସ ଦେଇଥିଲେ, କିନ୍ତୁ ଆମେ ଆମର ସମସ୍ତ ବ୍ୟବସ୍ଥା ଏବଂ ସବୁ କାର୍ଯ୍ୟକ୍ରମକୁ ଦେଖିବା ପରେ ଆମର ତ ଅନଲାଇନ୍ ଶିକ୍ଷା ଚାଲିଛି, ତା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସପୋଜ ସେ ଆଶା କରୁଛୁ ଯେ ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ, ଏବଂ ଆଗରୁ ଆମେ ତ ଯେଉଁଗୁଡ଼ିକ କହିଛୁ ଆମେ ମିନିମମ୍ 100 ଦିନ ନିଶ୍ଚିତ ଭାବରେ ଆମେ ରଖିବୁ। ଏବେ ପ୍ରଶ୍ନ, କାହିଁକି ବାରମ୍ବାର ଅପମାନିତ ହେଉଛନ୍ତି ସମୀର? ସମୀର ଦାସ ଯାହା କହୁଛନ୍ତି ତାକୁ ସରକାର ଖଣ୍ଡନ କରୁଛନ୍ତି, ଆଲୋଚନା ପରେ କହି କାହିଁକି ଅପଦସ୍ଥ ହେଉଛନ୍ତି ସମୀର? ଜାଣିଶୁଣି ସମୀର ଦାସଙ୍କୁ ଅପଦସ୍ଥ କରିବା ପାଇଁ ଏ ଷଡ଼ଯନ୍ତ୍ର କି? କାହାର ରାଗ ମନ୍ତ୍ରୀଙ୍କ ଉପରେ? ସଚିବ ସତ୍ୟବ୍ରତ ସାହୁ ଜାଣିଥିଲେ ନା ନାହିଁ? ମନ୍ତ୍ରୀ କାହା ସହିତ ଆଲୋଚନା ପରେ ତ ଏକଥା କହିଥିବେ। ସ୍କୁଲ ଖୋଲିବା ନ ଖୋଲିବା ନେଇ ଦ୍ୱନ୍ଦ୍ୱ, ଇଏ କୋଟିଏ ପରିବାରର ଭାବାବେଗର କଥା। ବାପା ମା ପରିବାର ଲୋକେ ଅନିଶ୍ଚିତତା ଭିତରେ, ଏମାନଙ୍କ ଭାବାବେଗ ସହିତ ଖେଳ କାହିଁକି? ଏନେଇ ବିରୋଧୀ ବି ଟାର୍ଗେଟ କରିଛନ୍ତି ସରକାରଙ୍କୁ, କହିଛନ୍ତି ଅଫିସର ରାଜ ଚାଲିଛି। ରାଜ୍ୟ ସରକାରରେ କୌଣସି ମନ୍ତ୍ରୀଙ୍କର ପାୱାର ଅଛି କି? ଗଣଶିକ୍ଷା ମନ୍ତ୍ରୀ କ'ଣ ତାଠାରୁ ଭିନ୍ନ କି? ଆଗ କାଳରେ ଯେଉଁ କଥା ଥିଲା ଯେ ସରକାର ମାନେ ଦ କ୍ୟାବିନେଟ୍ ମିନ୍ସ ଦ ଗଭର୍ଣ୍ଣମେଣ୍ଟ, ହିୟର ଦେର୍ ଇଜ୍ ନୋ କ୍ୟାବିନେଟ୍, ଫ୍ୟୁ ବ୍ୟୁରୋକ୍ରାଟ୍ସ ମିନ୍ସ ଇଟ୍ସ ଦ ଗଭର୍ଣ୍ଣମେଣ୍ଟ, ତେଣୁ ତାହା ପ୍ରତ୍ୟେକ ବିଭାଗରେ ପ୍ରତିଫଳନ ହେଉଛି। ସ୍ପଷ୍ଟ ଭାବରେ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ବିହୀନ ଯେଉଁଭଳି ଭାବରେ ବ୍ୟବସ୍ଥା ଚାଲିଛି ତା ସ୍ପଷ୍ଟ ଭାବରେ ପ୍ରତିଫଳନ ହେଉଛି। ଏଠି ମନ୍ତ୍ରୀଙ୍କୁ ନା ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ନା କେଉଁ ଅଫିସର ପଚାରୁଛନ୍ତି, ତେଣୁକରି ଦୁଃଖର କଥା, ମନ୍ତ୍ରୀମାନଙ୍କର ପାୱାରକୁ ପୁରା ଯାହା କୁହାଯାଏ କମେଇ ଦିଆଯାଇଛି, ଅସ୍ତିତ୍ୱ ରହୁନି। ସମୀର ଦାସ ବିଭାଗର ମନ୍ତ୍ରୀ, ସେ ଗୋଟେ ବକ୍ତବ୍ୟ ଦେବା ପୂର୍ବରୁ ସେ ଜାଣିନଥିଲେ ତାଙ୍କ ଡିପାର୍ଟମେଣ୍ଟ କ'ଣ କହୁଛି, କ'ଣ ତାଙ୍କର ଫିଡ଼ବ୍ୟାକ୍ ଅଛି, ତେଣୁ ଭାବନ୍ତୁ। ତ ଏଇଭଳି ଅବସ୍ଥାରେ ଆ ପରେ ତ କୌଣସି ମନ୍ତ୍ରୀ ଆଉ ମୁହଁ ସେତିକି ମଧ୍ୟ ମୁହଁ ଖୋଲିବେନି, ଆଉ ସେଇଟା ବି ବନ୍ଦ ହେଇଗଲା ବୋଲି ଧରନ୍ତୁ। ଗଣତନ୍ତ୍ରରେ ପ୍ରମୁଖ ଭୂମିକା ମନ୍ତ୍ରୀମାନଙ୍କର, କିନ୍ତୁ ମନ୍ତ୍ରୀ ସମୀର ଦାସଙ୍କ ସ୍ୱର ଚାପିବା ପାଇଁ ଷଡ଼ଯନ୍ତ୍ର କାହାର? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।